ଜଗତସିଂହପୁର ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କୁ ଚାକିରିରୁ ବହିଷ୍କାର ନ କଲେ ପଞ୍ଚାୟତ କାର୍ଯ୍ୟରେ ଅସହଯୋଗ କରିବେ ସିଆର୍ପି, ସମସ୍ତ ସିଏଚ୍ଜି ସଭାପତି ଓ ସମ୍ପାଦକ। ଜଗତସିଂହପୁର ପଲ୍ଲୀ ପଞ୍ଚାୟତ ରାଜ୍ୟ ସରକାର ମହିଳାମାନଙ୍କ ପ୍ରଗତି ଓ ବିକାଶ ନିମନ୍ତେ ମିଶନ ଶକ୍ତି ଜରିଆରେ ସମସ୍ତ ପଞ୍ଚାୟତରେ ଗୋଷ୍ଠୀ ଗଠନ କରି ଅନେକ ପ୍ରୋତ୍ସାହନ ଯୋଗାଇବା ସହିତ ମିଶନ ଶକ୍ତିର କାର୍ଯ୍ୟ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଜଣେ ଏମ୍ବିକେ, ବିଭିନ୍ନ ମଞ୍ଚରୁ ସିଆର୍ପି, ଇସି ମେମ୍ବରଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ପ୍ରତି ପଞ୍ଚାୟତରେ ଏମ୍ବିକେ ମିଶନ ଶକ୍ତିର ମୁଖ୍ୟ ଭାବେ ସମସ୍ତ କାର୍ଯ୍ୟ ପରିଚାଳନା କରନ୍ତି। ସେଥିପାଇଁ ଏମ୍ବିକେମାନଙ୍କୁ ବାରମ୍ବାର ମିଶନ ଶକ୍ତି କାର୍ଯ୍ୟାଳୟକୁ ଆସିବାକୁ ପଡ଼ିଥାଏ। ହେଲେ ଦୁଃଖ ଓ ପରିତାପର ବିଷୟ, ଜଗତସିଂହପୁର ମିଶନ ଶକ୍ତି କାର୍ଯ୍ୟାଳୟରେ ଜଣେ ଠିକା କର୍ମଚାରୀ ପଲ୍ଲୀ ପଞ୍ଚାୟତ ଏମ୍ବିକେଙ୍କର ଅଶ୍ଳୀଳ ଫଟୋ ଭାଇରାଲ ହେବା ଘଟଣାକୁ ନେଇ ଜଗତସିଂହପୁର ଜିଲ୍ଲାରେ ହଟଚମକ ଦେଖାଦେବା ପରେ ମିଶନ ଶକ୍ତି କାର୍ଯ୍ୟାଳୟର ଠିକା କର୍ମଚାରୀ ଦୀର୍ଘଦିନ ହେବ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ହେଲେ ଏଭଳି ଉଶୃଙ୍ଖଳିତ ଏମ୍ବିକେଙ୍କୁ ଜିଲ୍ଲାପାଳ ତୁରନ୍ତ ଚାକିରିରୁ ବହିଷ୍କାର କରିବାକୁ ପଲ୍ଲୀ ପଞ୍ଚାୟତର ବିଭିନ୍ନ ମଞ୍ଚର ସଭାପତି ଓ ସମ୍ପାଦକମାନେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାପାଳ ଏମ୍ବିକେ ଏବଂ ମିଶନ ଶକ୍ତି କାର୍ଯ୍ୟାଳୟ ଠିକା କର୍ମଚାରୀଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ନଚେତ୍ ପଲ୍ଲୀ ପଞ୍ଚାୟତ କାର୍ଯ୍ୟରେ କୌଣସି ସିଆର୍ପି, ଇସି ମେମ୍ବର ଓ ବିଭିନ୍ନ ମଞ୍ଚର ସଭାପତି ତଥା ସମ୍ପାଦକମାନେ ପଞ୍ଚାୟତ କାର୍ଯ୍ୟରେ ସହଯୋଗ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ମୋ ନାଁ ଯୋଗମାୟାନନ୍ଦ। ମୁଁ ଆମର ଜଗତସିଂହପୁର ଜିଲ୍ଲାର ଇସି ମହାସଂଘର, ମୋ ନାଁ ଯୋଗମାୟାନନ୍ଦ, ମୁଁ ଆମର ଜଗତସିଂହପୁର ଜିଲ୍ଲାର ଇସି ମହାସଂଘର ମୁଁ ଅଛି, ପ୍ରେସିଡେଣ୍ଟ ଭାବରେ କାମ କରୁଛି। ଆଉ ଆମର ଯେଉଁ ହେଇଛି, ଯେଉଁ ପଲ୍ଲୀ ପଞ୍ଚାୟତରେ ଯେଉଁଭଳି କାରନାମା ହେଇଛି, ତ ସମସ୍ତେ ପ୍ରାୟତଃ ଜାଣିଛନ୍ତି। ଯେଉଁ ଏମିତି ମାଆଟି, ଆମେ ଯେଉଁ ମା ବୋଲି ଆଖ୍ୟା ଦେଇଥିଲୁ, ଯେଉଁ ଆମର ନବୀନ ପଟ୍ଟନାୟକ ଯେଉଁ ଆମର କହିଛନ୍ତି ଯେ ମାଆମାନଙ୍କୁ ସମ୍ମାନ, ଆଉ ମା ମାନେ ଯେଉଁ ଭଳିଆ କାମ କରିଛନ୍ତି, ଯେଉଁ ଏମ୍ବିକେଟି କାମ କରୁଛି, ସେଇଟା ଆମକୁ ନିହାତି ଲଜ୍ଜାକର ବିଷୟ, ଯେଉଁଟାକି ସବୁ ମାଆମାନଙ୍କ ପାଇଁକି ଆମ ଆଜି ପ୍ରଶ୍ନବାଚୀ ଉଠିଛି। ଆମକୁ ନିହାତି ଖରାପ ଲାଗୁଛି ଯେ ଆମେ କେମିତି କାମ କରିବୁ। ଆଉ ମିଶନ ଶକ୍ତିର ଯେଉଁ ସାର୍ ମାନେ ଅଛନ୍ତି ଆମର, ସେମାନେ ତାଙ୍କର ପିଲା ଭାବିକି ସେମାନଙ୍କୁ ଗୁରୁ ଶିକ୍ଷା, ଯେଉଁ ଶିଷ୍ୟାର ଯେଉଁ ଆମର ପରମ୍ପରା ରହିଛି, ତାର ଅବମାନନା ହେଇଛି। ଆଉ ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଆମେ ଚାହୁଁଛୁ, ଆମେ ସବୁଠି ଗ୍ରିଭାନ୍ସ ଦେଇଛୁ। ଆମେ ଆଜି ବି ଆସିଛୁ କଲେକ୍ଟର ସାର୍ଙ୍କୁ ଦେବା ପାଇଁ ଗ୍ରିଭାନ୍ସ। ଆପଣଙ୍କ ଦାବି କ'ଣ ତାର ରହୁଛି? ତଦନ୍ତ କରାଯାଉ, ତଦନ୍ତ କରିକି ଉଚିତ ପଦକ୍ଷେପ ନିଆଯାଉ, ତାକୁ ବହିଷ୍କାର କରାଯାଉ। ଏ ଘଟଣାକୁ ହୃଦୟଙ୍ଗମ କଲା ପରେ ଆପଣଙ୍କର ଦାବି କ'ଣ ରହୁଛି? ଦାବି ରହୁଛି, ଯେଉଁ କାର୍ଯ୍ୟକଳାପ ଚାଲିଛି ସେଇଟାକୁ ବନ୍ଦ କରାଯାଉ ନିହାତି, ଆଉ ତାକୁ ତ ବହିଷ୍କାର ନିହାତି କରାଯାଉ। ଏଭଳି କାର୍ଯ୍ୟକ୍ରମ ଯେଉଁମାନେ କରୁଛନ୍ତି, ଯେଉଁ ମା ମାନେ କରୁଛନ୍ତି, ସେମାନଙ୍କୁ ବହିଷ୍କାର କରାଯାଉ। ଆମ ଆଜ୍ଞା, ଯେଉଁ ପଞ୍ଚାୟତରେ ଯେଉଁ ଭଳିଆ ହେଇଛି, ତାଙ୍କର ଇସି ମା ମାନଙ୍କର, ଯେଉଁ ପଞ୍ଚାୟତର ମା ମାନେ ଅଛନ୍ତି, 100ରୁ 150 ଏସ୍ ଏଚ୍ ଜି ରହୁଛି, ତା ଦେହରେ କେତେ ମା ମାନଙ୍କ ସହିତ ସେମାନେ ଜଡ଼ିତ ରହୁଛନ୍ତି, ଆପଣମାନେ ଭାବି ପାରୁଥିବେ। ସେମାନେ ଶିକ୍ଷା ଗ୍ରହଣ କ'ଣ କରୁଛନ୍ତି? ଯେଉଁ ପଞ୍ଚାୟତର ଯେଉଁଭଳି ସମସ୍ୟା ରହିଛି, ଆଜି ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ରହିଛି ଯେ ପ୍ରତି ପଞ୍ଚାୟତକୁ ଏସ୍ ଏଚ୍ ଜିକୁ, ଆମର ଏସ୍ ଏଚ୍ ଜିରୁ ଏସ୍ ଏମ୍ ଇ କରିବା ପାଇଁ ଯେଉଁ ଲକ୍ଷ୍ୟ, ଏଇ ଲକ୍ଷ୍ୟଟା ପୂରଣ ଆମେ କ'ଣ ଏଇ ଟାଇପ୍ରେ କରିପାରିବା? ଯେଉଁଭଳି ଆମର ଯେଉଁ ବ୍ଲକ, ଯେଉଁ ମିଶନ ଶକ୍ତିର ଯେଉଁ ସାର୍, ଯେଉଁ ସେ ତାଙ୍କର କାର୍ଯ୍ୟକଳାପ ଯେଉଁ ଭଳିଆ କରିଛନ୍ତି, ଯେଉଁ ମାଟି ତାଙ୍କ ସହିତ ଯେଉଁ ଏମ୍ବିକେ ମାଟି ରହିଛି, ସେ ଯେଉଁ ଭଳିଆ ପଦକ୍ଷେପ ନେଇଛି, ତାର ବି ଏପର୍ଯ୍ୟନ୍ତ ହେଲାଣି ସେ ବି ଧମକ ଦେଇ ଚାଲିଛି। ଓ ସେ ମୁଁ ତାଙ୍କ ପଞ୍ଚାୟତର ନୁହଁ, ଯେହେତୁ ମୁଁ ଅଲଗା ପଞ୍ଚାୟତର, ସେମାନେ କହୁଛନ୍ତି ତାଙ୍କୁ ଏବେ ବି ଧମକ ଦିଆଯାଉଛି ଯେ ମୋର କିଛି କରିପାରିବେନି। ତାହେଲେ ୟାର କ'ଣ ସଲ୍ୟୁସନ୍ କିଛି ନାହିଁ? ଆମେ କ'ଣ ଯେଉଁ ନାରୀମାନେ ସବୁବେଳେ ଦୁର୍ବଳ ହେଇକି ରହିଥିବେ, ସେମାନେ ଅତ୍ୟାଚାର କରି ଚାଲିଥିବେ, ଆଉ ସେମାନଙ୍କର ଯେଉଁ କାର୍ଯ୍ୟକଳାପ କରୁଛି ତାକୁ ବି ସେ ନିଜେ ବି ଫିଲ୍ କରିପାରୁନି ଯେଉଁଟା କି ସେ ଠିକ୍ କରିଛି କି ଭୁଲ କରିଛି। ଗୋଟେ ମାଆର ନିହାତି ଯଦି କିଛି ଭୁଲ ହେଇଥାଏ, ମଣିଷ ମାତ୍ରକେ ଭୁଲ ଅଛି, ମୁଁ ସେଇଟା ମାନୁଛି, କିନ୍ତୁ ସେଇଟାକୁ ସେ ଭୁଲଟାକୁ ସେ ମାନିବାକୁ ନାରାଜ। ଆଉ ସିଏ ବି ଆମ ସହିତ ଚ୍ୟାଲେଞ୍ଜ କରିଛି। ଆମେ ବି ତାକୁ ଛାଡ଼ିବୁନି କେବେ ବି। ଆଉ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ବି ଯାଇପାରୁ। ଯଦି ଆମର କିଛି ନ ମିଳେ, ଆମକୁ ଯଦି କିଛି ବାଟ ନ ମିଳେ, ଆମକୁ ଯଦି ସାହାଯ୍ୟ ନ କରାଯାଏ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ଆମେ ଦେଖା କରିବା ପାଇଁ ନିହାତି ଚାହିଁବୁ। ତାପରେ ଏବେ ଆପଣ ପରିଚୟ ଦିଅନ୍ତୁ। ତମ ନାଁ କହୁନ। ମୁଁ ଶଶିଲତା ମଲ୍ଲିକ, ପଲ୍ଲୀ ପଞ୍ଚାୟତର ମହାସଂଘର ଇସି ମେମ୍ବର ଅଛି। କ'ଣ ହେଇଛି ଆପଣଙ୍କ ପଞ୍ଚାୟତରେ ଯେଉଁ ଏମ୍ବିକେ? ଆମ ପଞ୍ଚାୟତରେ ଯେଉଁ ଘୁରି ବୁଲୁଛି ଆମ ଏମ୍ବିକେର ଯେଉଁ ଫଟୋଚିତ୍ର, ଆଉ ସେଇଟା ଅଶ୍ଳୀଳ ଫଟୋଚିତ୍ର। ଆଉ ଆମର କେମିତି ଆମେ ପଞ୍ଚାୟତରେ ଆମେ ପଞ୍ଚାୟତରେ କେମିତି କାମ କରିବୁ ତା ସାଙ୍ଗରେ? ଆମ ଘରେ ଲୋକ କହୁଛନ୍ତି ଯେ ସେ ଏଭଳି ସ୍ତ୍ରୀ ଲୋକ, ତା ପାଖରେ ଯାଇକରି କେମିତି ପଞ୍ଚାୟତ ଅଫିସରେ ତମେ କାମ କରିବ? ଏବେ କ'ଣ ଦାବି କରୁଛନ୍ତି? ଆମେ ଦାବି କରୁଛୁ ଯେ ସେ ମହିଳାକୁ କେତେ ଶୀଘ୍ର ବହିଷ୍କାର କରାଯାଉ। କେବଳ ସେ ମହିଳା ଦୋଷୀ ନା ସେ ପୁରୁଷ ଦୋଷୀ? ପୁରୁଷ ଦୋଷୀ ବୋଲି ତ ଆମେ କହିବୁ ନାହିଁ। ତାହେଲେ ମହିଳା ଜଣକ ବେଶୀ ଦୋଷୀ। ତାହେଲେ ପୁରୁଷ ଉପରେ କାହିଁକି ନ ହେବ? ପୁରୁଷ ଉପରେ ପଦକ୍ଷେପ ନିଆଯାଉ। ବାସ୍, ଉଭୟ କୁହ, ଦୁଇ ଜଣଙ୍କ ଉପରେ ଦୁଇ ଜଣଙ୍କ ପଦକ୍ଷେପ। ଉପରେ ପଦକ୍ଷେପ। ପୁରୁଷ ଜଣକ ବି ଆମ ମିଶନ ଶକ୍ତିର ଯେଉଁ ଶହ ଶହ ବାସ୍। ହଜାର ହଜାର ମହିଳା ତାଙ୍କରି ପାଖରେ ହିଁ ନେଇକିରି ପାସବୁକ୍ର କାମ କରିବେ। ତେଣୁ ସେ ତାର ସୁଯୋଗ ନେଇକରି ଯୋଉ ଜଣେ ସରକାରୀ କର୍ମଚାରୀ ଭାଇରାଲ ଏଇଟା ତା ପକ୍ଷେ ଠିକ୍ ହେଇଛି କି? ଠିକ୍ ନାହିଁ, ସେଇଟା ଠିକ୍ ହେଇନି। ଆଉ ତାପରେ ଏଇଟା ତୁରନ୍ତ ପଇସା ପତ୍ର, ଆମର ଏଇ ଏମ୍ବିକେ ଜଣକ ଖାଲି ସବୁଥିରେ ପଇସା ପତ୍ର ଖୋଜୁଛି। ଆଉ ଆମର ସିଆରପି ସବୁଥିରେ ପଇସା ଖୋଜୁଛି। ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ ଆମେ ଚାହୁଁଛୁ ତାକୁ ଶୀଘ୍ର ବହିଷ୍କାର କରାଯାଉ। ଆମର ପଞ୍ଚାୟତରେ ଏବେ 1200 ମହିଳା, ଆମର ସ୍ତ୍ରୀ ଲୋକ ଅଛନ୍ତି। ସେ 1200 ମହିଳା ସମସ୍ତଙ୍କୁ ଆମେ ଆଣିକି ଆସିପାରିବୁ ନାହିଁ। ଆଉ କୋଡ଼ ଲାଗୁନି। ଆସିପାରିବେ ଆଗାମୀ ପଦକ୍ଷେପ ନ ନେଲେ ଆଗାମୀ ଇଏରେ ସମସ୍ତେ ବାହାରିବେ। ହଁ, ଠିକ୍ ଅଛି।